ଆସନ୍ ଜୟ ଜଗନ୍ନାଥ, ହଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମ୍ୟାଡମ୍ ନମସ୍କାର। ବହୁତ ଖୁସି ଆଉ ଆନନ୍ଦିତ ମୁଁ କି ଆଜି ଶବରକ୍ଷେତ୍ରରେ ଦେଖା କଲି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଲି। ଶ୍ରୀକ୍ଷେତ୍ର ଯାଇଥିଲି ପୁରୀରେ, ସେ ଗୁଣ୍ଡିଚା ମନ୍ଦିର ଦର୍ଶନ କରି ଆସିଲା ପରେ ଆଜି ମୋତେ ଆସିଲି ଏଇଠି, ବହୁତ ଖୁସି ଲାଗୁଛି। ଆଉ ନିହାତି ଭାବେ ପ୍ରଭୁ ଜଗନ୍ନାଥଙ୍କୁ ଇଏ ଆମେ କାମନା କରିବୁ କି ସେ ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ଆରୋଗ୍ୟ ଦେଇକିନା ସମସ୍ତଙ୍କୁ ରକ୍ଷା କରନ୍ତୁ। ଆମ କୋରାପୁଟ ଜିଲ୍ଲା ଆଉ କେତେ ଡେଭଲପ୍ ହୋଇପାରିବ ସେଇ ତାଙ୍କର ଆଶୀର୍ବାଦ ସବୁବେଳେ ଆମକୁ ଦରକାର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।